ऑनलाइन कैमरा नेट रे कल छड़ी कैमरा चुपचाप से कथा कहବାକୁ ମୋତେ ଲାଜ ଲାଗୁଛି ସେ କଣ ମୋରା ସହିତ हां भाई ମୁଁ ନିଜ ଆଖେ शेखर ସେ ଲୋରା ହଲ ସରେ ରୋମେନ୍ସ କରୁଛି ଲୋରା ହଲ ସରେ ସରେ ଓ ସମ୍ପର୍କ ଅଛି ସମ୍ଭବ ନୁହେଁ ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ପାରେ ଦେଖ ନା ନା ସବୁ ସତକୁ ଜାଣିବି ସେ ଆଜି ଚୁପ୍ ହୋଇ ରହିବ କାରଣ ଏ ମହାଭାରତ ଯୁଦ୍ଧର ମୁଁ ହେଉଛି ପ୍ରଥମ ବିଶେଷ ସାକ୍ଷର ମୋ ଭୁଲ ପାଇଁ ସୌରଭ ପାଇଁ ସୀମା ଭାରତରେ କାହିଁକି ହେବେ ମୁଁ ତ ଗୋଟେ ବେରୋଜଗାରୀ ଚରିତ୍ରହୀନ ଲମ୍ପଟ ମୋ ଭଳିଆ କାହାକୁ ଘରେ ରହିଲେ ସୁନାର ଘରଟାକୁ ଭୁଲିବାର ନାହିଁ ବରଂ ମୁଁ ଏଠୁ ଚାଲି ଯାଉଛି भाउजो तुम घर कपड़ा को ठीक छी
ତମେ ବଞ୍ଚିବ ତମେ ଖ୍ରୀଷ୍ଟିଆନ ହେଲେ ବି ତମେ ତମ ସ୍ନେହ ପ୍ରେମ ଭଲ ପାଇବା ସବୁ ପରେ ତମେ ଘର କରଣା ପାଇଁ ଗୋଟେ ଓଡ଼ିଆ ଧର୍ମ ଆଦର୍ଶ କୂଳବର୍ତ୍ତୀ ହୋଇ ସମସ୍ତଙ୍କ ମନରେ ବଞ୍ଚି ରହିବ ମତେ ଏଥର ତମେ ଯିବାକୁ ଦିଅ ଭାଉଜ ମତେ ଏଥର ତମେ ଯିବାକୁ ଦିଅ ତମେ ତ ମୋ ପାଇଁ କାକା ଦେବତା शेखर ये भाई ଚପଲ ଦିଟା ମତେ ଦିଅ घर देमिति ଭଗତ ଯେମିତି ରାମଚନ୍ଦ୍ରଙ୍କ କଥାକୁ ନେଇ ପୂଜା କରୁଥିଲେ ସେଇ ତମର ଏ ଚପଲକୁ ନେଇ ମୁଁ ସେମିତି ପୂଜା କରିବି चपल कर देले ଆଉ ଏ ଚପଲ ମୋ ପାଖରେ ଥିଲେ ମୁଁ ଭାବିବି ମୋ ଭାଇ ମୋ ହୃଦୟ ମୋ ପାଖେ ପାଖେ ସବୁବେଳେ ଅଛନ୍ତି ଦିଅ ଭାଇ ଦିଅ शेखर महापुर शेखर भरी
ଇଚ୍ଛା ପୂରଣ କରିପାରିଲି ଆପଣଙ୍କ କଥା ରଖିପାରିଲିନି। ଗୋଟେ ଓଡ଼ିଆ ଘର ବୋହୂ ହୋଇ ଗୋଟେ ଓଡ଼ିଆ ଘରର ବୋହୂ ହେଇପାରିଲିନି। ମତେ ହାଇଦ୍ରାବି ବେକାର କମି। ଶେଖର ପୁଅକୁ ମୁଁ ସେ ଘର ପୁଅର ମା ହେବାକୁ ଚାହେଁ। ଆପଣ ଭଳି ଦେବେ ଆପଣ ଭଳି ଦେବତାକୁ ଝିଅ ହୋଇ ରହିବାକୁ ଚାହେଁ। ସୌର ଭଳି But Sora for husband to ପାରିବିନି। No. No, never. ଆଜି ଏ ଭୁଲ ପାଇଁ ଆଜି ଏ ଭୁଲ ପାଇଁ ମତେ ଶାସ୍ତି ଦିଅନ୍ତୁ। ବାବା। ମୁଁ ଆପଣଙ୍କ ଘର